ସୁପ୍ରଭାତ ସାଙ୍ଗମାନେ। ଘରକୁ ଯେତେବେଳେ ଆସିଛି, ଭାବିଲି ମାଆକୁ ଟିକେ ରୋଷେଇରେ ହେଲ୍ପ କରିଦେବି। କିନ୍ତୁ ମାଆ ମନ ତ ବଡ଼, ସେ ବି ମୋତେ ଆସି ସାହାଯ୍ୟ କରୁଛି। ଭାବୁଛି ଯେ ଝିଅ ମୋର କେତେ କାମ କରି କରି ଆସିଛି। କଣ କାମ ରୋଲ? କାମ ରୋଲ। ବଢିଆ ଦେଖାଯାଉଛି। ଆଉ ଦେ କଣ ନାଲିଆ ଏଇଟା ପାଚିଛି, ଏଇଟା କଞ୍ଚାଟା ପାଚିନି ନା କଣ? ହଁ। ଏମିତି ଜାଣୁ କଞ୍ଚା ପାଣି ନା ଖଟା, ଟିକେ କଞ୍ଚା ପାଣି। ନନା ଆସି ମୋତେ ସନ୍ଧ୍ୟାରେ କହିଲା, "ଚାଲ ଟୁନିଆ, ଖାଇବାକୁ ଯିବା, ଗୋଟେ ପିଜା ସେଣ୍ଟର ଖୋଲିଛି।" ତ ମୁଁ କହିଲି, "ଚାଲ ଯିବା।" ତ ଆମେ ଭାଇ ଭଉଣୀ ଦୁଇ ଜଣ ବାହାରି ଗଲୁ ସନ୍ଧ୍ୟାରେ। ଆଉ ପିଜା ଠିକ୍ଠାକ୍ ଥିଲା। ପିଜା ପରେ ଆମେ ମଞ୍ଚୁରିଆନ୍ ଆଉ ଚାଉମିନ୍ ବି ଅର୍ଡ଼ର କରିଥିଲୁ ଆଉ ବହୁତ ଏନ୍ଜୟ କଲୁ। ଆପଣମାନେ ଯଦି ଜାଣିନାହାନ୍ତି ଏଇଟା କେଉଁଠି, ଆମ ଗାଁ ପିଲାମାନେ ଯେତିକି ମୋତେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ଖାଆନ୍ତୁ ଆଉ ରେଟିଂ ଦିଅନ୍ତୁ। ଲୋକେସନ୍ଟି ହେଲା ଆମ ହାଇସ୍କୁଲ ଖଣିଆ ପାଖ। ସେ ଭାଇ ଜଣଙ୍କ ନୂଆ ଓପନିଂ କରିଛନ୍ତି, ତ ଆମେ ତା'ର ରିସେଣ୍ଟ କଷ୍ଟମର୍ ଥିଲୁ। ଆପଣମାନେ ଯଦି ଯିବେ, ତାହେଲେ ମୋତେ କମେଣ୍ଟରେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଦେନ୍ ଖାଇ ପିଇ ସାରି ଆମେ ଘରକୁ ଫେରି ଆସିଲୁ। Till then, tata, bye bye.